ଏ ହେଉଛନ୍ତି ଅନୁଗୁଳ ଛେଣ୍ଡିପଦା ବ୍ଲକ ସିତିରା ସାହି ଗାଁର ବିଧବା ଅସହାୟ ମହିଳା ପିମ୍ପୁଡ଼ି ବେହେରା। ପରିବାର କହିଲେ ବୃଦ୍ଧା ଶାଶୁ ଏବଂ ପାଞ୍ଚ ପିଲା। ସମ୍ବଳ କହିଲେ କିଛି ନାହିଁ। ଦିନକୁ ଦିଓଳି ଖାଇବା ତ ଦୂରର କଥା, ମୂଲ ଲାଗିଲେ ପେଟକୁ ଦାନା ଯାଏ, ନହେଲେ ଉପାସ। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାରର ସମ୍ପୂର୍ଣ୍ଣ ବୋଝ ପିମ୍ପୁଡ଼ିଙ୍କ ଉପରେ। ହେଲେ ଦୁଃଖର କଥା, ଏତେ ଅସୁବିଧାରେ ଥିଲେ ମଧ୍ୟ ସରକାରଙ୍କ ମାଳମାଳ ଯୋଜନାରୁ କୌଣସି ଗୋଟିଏ ବି ଯୋଜନାର ସୁଫଳ ପାଉନାହାନ୍ତି ପିମ୍ପୁଡ଼ି। ଆଧାର କାର୍ଡ ପାଇଁ ତିନିଥର ଆବେଦନ ପରେ ମଧ୍ୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଭୋଟର କାର୍ଡ ଆବେଦନର ସୀମା ନାହିଁ, ଫଳରେ ରାସନ ସାମଗ୍ରୀଠାରୁ ନେଇ ବିଧବା ଭତ୍ତା ଏପରିକି ପିଲାଙ୍କ ଶିକ୍ଷା, ଆବାସ ଯୋଜନାରେ ଘର, ବିଦ୍ୟୁତ୍ ଆଦି ମୌଳିକ ସୁବିଧାରୁ ବଞ୍ଚିତ ପିମ୍ପୁଡ଼ିଙ୍କ ପରିବାର। ସେପଟେ ପିମ୍ପୁଡ଼ିଙ୍କ ପରିବାରକୁ ଯଥାଶୀଘ୍ର ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କେହି ଆଜ୍ଞା ନାହାନ୍ତି, ତ ଶ୍ୱଶୁର ମରିଗଲେ, ଦେଢ଼ଶୁର ମରିଗଲେ, ସ୍ୱାମୀ ମରିଗଲେ, କେହି ନାହାନ୍ତି। ଦୁଇଥର ଆଜ୍ଞା ତିନିଥର କଲି ନା ଆଧାର କାର୍ଡ଼, ଟୋଟାଲ୍ ହେଲାନି, କିଛି ପାଉନି। ମାଗି ଯାଉଛି କି ଖାଇକି ଛୁଆମାନଙ୍କୁ ଆଜ୍ଞା ପୋଷୁଛି, ଆଧାର ହେଲାନି, କିଛି ହେଲାନି, କେହି ନାହାନ୍ତି। ଭାଇ ଗୋଟେ ଥିଲା, ଭାଇ ବି ସେ ମରିଗଲା, ରେସନ ନାହିଁ କି ଆଧାର କାର୍ଡ଼ ନାହିଁ। ଛୁଆ ପିଲା 8 ଜଣ, ସେ ଜଣେ 9 ଜଣ, କିରା କରିବୁ ଆଉ, ବହୁତ କଷ୍ଟରେ ଚଳୁଛୁ ଆଜ୍ଞା, କ'ଣ କରିବା। ଘର ଖଣ୍ଡେ ନାହିଁ, ଏଇ ପଦାରେ ଯେମିତି ରହନ୍ତି ସେମିତି ରହିଛୁ। ମୁଁ ଆଜିକି ଲଗାତାର ଦେଖି ଆସୁଛି, ତାଙ୍କ ପରିବାର ବହୁତ ହିଁ ଅସୁବିଧାରେ ଚଳୁଛନ୍ତି, ଯାହାଫଳରେ କି ସେ ପିମ୍ପୁଡ଼ି ବେହେରା ଜଣେ ବିଧବା ସ୍ତ୍ରୀ, ଆଉ ତାଙ୍କ ଶାଶୁ ବି ସେ ବି ବିଧବା, ଆଉ ତାଙ୍କର 6ଟା ଛୁଆ ପିଲା। ତେଣୁ କରିକି ସେ ବହୁତ, ଯାହା କହତେ ଆମ ଭଲ ଭାଷାରେ, ବହୁତ କଦ୍ରିଜ୍ୟରେ, ଆଉ ବହୁତ ମାନେ ସେମାନେ ଅସୁବିଧାରେ ଚଳୁଛନ୍ତି। ତେଣୁ କରିକି ମୁଁ ହାତ ଯୋଡ଼ିକି ପ୍ରଶାସନକୁ ଆଉ ସମସ୍ତଙ୍କୁ ମୁଁ ନିବେଦନ କରୁଛି କି ପରିବାର ପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କୁ ଭଲ ଖାଇବା ପାଇଁ, ଆଉ ରାସନ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ଭୋଟର ଆଇଡ଼ି କାର୍ଡ଼ ହଉ, ତାଙ୍କୁ ଘର ରହିବା ପାଇଁ, ତାଙ୍କ ପିଲା ଛୁଆମାନେ ଯେମିତି ସମସ୍ତେ ଯେମିତି ଉତ୍ତର୍ଗତ ହେବେ, ଏତିକି ମୁଁ ପ୍ରଶାସନକୁ ଜୁହାର କରୁଛି। ସେପଟେ ପିମ୍ପୁଡ଼ିଙ୍କ ସମସ୍ୟା ନେଇ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଯଥାଶୀଘ୍ର ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଛେଣ୍ଡିପଦା ବିଡିଓ। ମୋ ପାଖକୁ ସେମିତି କୌଣସି ଅଭିଯୋଗ ଆସିନି, ଅଭିଯୋଗ ଆସିଲେ ମୁଁ ପଦକ୍ଷେପ ନିଆଯିବ। ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଉଛି ସେ ଅନାହାର ବୋଲିକି, ମୁଁ ନିଜେ ପର୍ସନାଲ ଇନକ୍ୱାରି କରି ତା ପଦକ୍ଷେପ ନେବି। ଗରିବଙ୍କ କଲ୍ୟାଣ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା କହୁଥିବା ବେଳେ ଏଥିରୁ ସାଧାରଣ ଲୋକେ କେତେ ଉପକୃତ ହେଉଛନ୍ତି ତାହା ପିମ୍ପୁଡ଼ିଙ୍କ ପରିବାରକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ସରକାରଙ୍କ ସବୁ ମୌଳିକ ସୁବିଧାରୁ ବଞ୍ଚିତ 7ଟି ଜୀବନ, କେବେ ମିଳିବ ସରକାରଙ୍କର ସବୁ ଯୋଜନାର ଲାଭ, ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।